ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଭାରତ ସରକାରଙ୍କର ଏକ ବହୁତ ବଡ଼ ଏବଂ ଲାଭଦାୟକ ଯୋଜନା ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ। ଯଦି ଆପଣଙ୍କ ଘରେ ଛୋଟ ଝିଅଟି ଅଛି, ତେବେ ତାର ଉଜ୍ଜ୍ୱଳ ଭବିଷ୍ୟତ, ପାଠପଢ଼ା ଏବଂ ବିବାହ ପାଇଁ ଏହି ଯୋଜନାଟି ସବୁଠାରୁ ଶ୍ରେଷ୍ଠ। 2026 ମସିହାରେ ଏହି ଯୋଜନାରେ କ'ଣ ସବୁ ପରିବର୍ତ୍ତନ ଆସିଛି, ସୁଧ ହାର ବା ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ଅଛି ଏବଂ ନୂଆ ନିୟମ କ'ଣ ସବୁ ଆସିଛି, ସେସବୁ ବିଷୟରେ ଆଜି ବିସ୍ତୃତ ଭାବେ ଆଲୋଚନା କରିବା। ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଯଦି ଆସିଛନ୍ତି, ଆମର ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ ଆପଣ ପ୍ରତ୍ୟେକ ଦିନ ଏମିତି ବିଭିନ୍ନ ପ୍ରକାର ଯୋଜନା, ବିଭିନ୍ନ ପ୍ରକାର ଲାଭ ବାବଦରେ ସହଜରେ ଅପଡେଟ୍ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ପୁରା ଭାବରେ ଦେଖିବା। ବନ୍ଧୁଗଣ, ପ୍ରଥମେ ଜାଣିବା ଏହି ଯୋଜନାର ଉଦ୍ଦେଶ୍ୟ କ'ଣ ରହିଛି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବେଟି ବଚାଓ ବେଟି ପଢ଼ାଓ ଅଭିଯାନକୁ ସଫଳ କରିବା। ଝିଅମାନଙ୍କର ଉଚ୍ଚଶିକ୍ଷା ଏବଂ ସେମାନଙ୍କର ବିବାହ ସମୟରେ ଯେପରି ଅର୍ଥର ଅଭାବ ନ ହୁଏ, ସେଥିପାଇଁ ସରକାର ଏହି ସ୍ୱଳ୍ପ ସଞ୍ଚୟ ଯୋଜନା ପ୍ରଚଳନ କରିଛନ୍ତି। ତାପରେ ଆମେ ଜାଣିବା ଏହି ଯୋଜନାରେ କିଏ ଖାତା ଖୋଲିପାରିବେ, ଏହାର ବୟସ ସୀମା କ'ଣ ରହିବ ଏବଂ ପରିବାରର କେତେଟା ଝିଅ ନାମରେ ଆପଣ ଖାତା ଖୋଲିପାରିବେ। ତ ପ୍ରଥମେ ଜାଣିବା ବୟସ ସୀମା। ଜନ୍ମଠାରୁ ଆରମ୍ଭ କରି 10 ବର୍ଷ ବୟସ ପର୍ଯ୍ୟନ୍ତ ଝିଅମାନଙ୍କର ନାମରେ ଏହି ଆକାଉଣ୍ଟ ଖୋଲାଯାଇପାରିବ। ପରିବାର ପିଛା ସୀମା: ଜଣେ ବ୍ୟକ୍ତି ତାଙ୍କର ସର୍ବାଧିକ ଦୁଇଟି ଝିଅଙ୍କ ପାଇଁ ଏହି ଖାତା ଖୋଲିପାରିବେ। ଯଦି ପ୍ରଥମ ସନ୍ତାନ ଝିଅ ହୋଇଥାଏ ଏବଂ ଦ୍ୱିତୀୟ ଥର ଯମଜ ଝିଅ ଜନ୍ମ ହୁଅନ୍ତି, ତେବେ ତିନୋଟି ଖାତା ଖୋଲାଯାଇପାରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବା ଆପଣ କେଉଁଠି ଖୋଲିବେ ଏହି ଆକାଉଣ୍ଟ। ଆପଣ ଆପଣଙ୍କର ନିକଟସ୍ଥ ଯେକୌଣସି ପୋଷ୍ଟ ଅଫିସ କିମ୍ବା ସରକାରୀ ଅନୁମୋଦିତ ବ୍ୟାଙ୍କ ଯଥା ଏସ୍ବିଆଇ, ପିଏନ୍ବି, ବ୍ୟାଙ୍କ ଅଫ୍ ବରୋଦାକୁ ଯାଇ ଏହି ଖାତା ଖୋଲିପାରିବେ। ଏଥିରେ ଜମାରାଶି ଏବଂ ସମୟ ସୀମା କ'ଣ ରହିଛି? ସର୍ବନିମ୍ନ ଜମା: ଆପଣ ବର୍ଷକୁ ମାତ୍ର 250 ଟଙ୍କାରୁ ଏହି ଯୋଜନା ଆରମ୍ଭ କରିପାରିବେ ଏବଂ ସର୍ବାଧିକ ଜମା ଗୋଟିଏ ଆର୍ଥିକ ବର୍ଷରେ ଆପଣ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। କେତେ ବର୍ଷ ଜମା କରିପାରିବେ, ଆସନ୍ତୁ ତାହା ଜାଣିବା। ଆକାଉଣ୍ଟ ଖୋଲିବା ଦିନଠାରୁ ଆପଣଙ୍କୁ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିବ। ଏହି ଯୋଜନାର ସୁଧହାର ବା ଇଣ୍ଟରେଷ୍ଟ ରେଟ୍ 2026 ଅନୁସାରେ କ'ଣ ରହିବ? ସୁକନ୍ୟା ସମୃଦ୍ଧି ଯୋଜନାରେ ଅନ୍ୟ ସମସ୍ତ ସଞ୍ଚୟ ଯୋଜନା ତୁଳନାରେ ଅଧିକ ସୁଧ ମିଳିଥାଏ। ସରକାର ପ୍ରତିଦିନ ମାସରେ ଏହା ସୁଧ ହାର ସମୀକ୍ଷା କରନ୍ତି। ବର୍ତ୍ତମାନ ଏଥିରେ ପ୍ରାୟ 8.2% କିମ୍ବା ତତ୍କାଳୀନ ସରକାରୀ ଘୋଷଣା ଅନୁଯାୟୀ ସୁଧ ମିଳୁଛି, ଯାହା ଚକ୍ରବୃଦ୍ଧି ହାରରେ ବଢ଼ିଥାଏ। ଟ୍ୟାକ୍ସ ଫାଇଦା: ଏଥିରେ ଆମର ଟ୍ୟାକ୍ସ ବେନିଫିଟ୍ କ'ଣ ରହୁଛି, ଚାଲନ୍ତୁ ସେଇଟା ଜାଣିବା। ଏହି ଯୋଜନାରେ ସବୁଠାରୁ ବଡ଼ ସୁବିଧା ହେଉଛି ଫ୍ରି ସୁବିଧା। ଜମା କରୁଥିବା ଟଙ୍କା ଉପରେ ଆୟକର ଛାଡ଼। ମିଳୁଥିବା ସୁବିଧା ଉପରେ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ମ୍ୟାଚୁରିଟି ସମୟରେ ମିଳୁଥିବା ମୋଟ ରାଶି ମଧ୍ୟ ସମ୍ପୂର୍ଣ୍ଣ ଟ୍ୟାକ୍ସ ଫ୍ରି ରହିଥାଏ। ଆକାଉଣ୍ଟ ମ୍ୟାଚୁରିଟି ଏବଂ ଟଙ୍କା ଉଠାଣ କ'ଣ ତାର ଟାଇମ୍ ରହିଛି? ମ୍ୟାଚୁରିଟି ଟାଇମ୍: ଆକାଉଣ୍ଟ ଖୋଲିବାର 21 ବର୍ଷ ପରେ ଏହା ସମ୍ପୂର୍ଣ୍ଣ ମ୍ୟାଚୁର ହୋଇଥାଏ। ଆଂଶିକ ଉଠାଣ: ଝିଅର ବୟସ 18 ବର୍ଷ ହେବା ପରେ ତାଙ୍କର ଉଚ୍ଚଶିକ୍ଷା ପାଇଁ ଜମା ରାଶିର 50% ଟଙ୍କା ଉଠାଯାଇପାରିବ। କ୍ଲୋଜିଂ ଟାଇମ୍ ବା ବନ୍ଦ କରିବା ସମୟ। ଝିଅର ବୟସ 18 ବର୍ଷ ହେବା ପରେ ଯଦି ତାଙ୍କର ବିବାହ ହୁଏ, ତେବେ ଏ ଆକାଉଣ୍ଟକୁ ବନ୍ଦ କରାଯାଇ ସମସ୍ତ ଟଙ୍କା ବାହାର କରାଯାଇପାରିବ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଡକୁମେଣ୍ଟ ବା ଆବଶ୍ୟକ ଦଲିଲ କ'ଣ ଦରକାର? ଏହି ଖାତା ଖୋଲିବା ପାଇଁ ଆପଣମାନଙ୍କୁ ଏହି ସବୁ ଡକୁମେଣ୍ଟ ନିହାତି ଦରକାର। ଝିଅର ଜନ୍ମ ପ୍ରମାଣପତ୍ର ବା ବର୍ଥ ସାର୍ଟିଫିକେଟ୍, ଅଭିଭାବକଙ୍କ ପରିଚୟ ପତ୍ର, ଆଧାର card, voter ID, PAN card, ବାସସ୍ଥାନ ପ୍ରମାଣପତ୍ର ଏବଂ ଫଟୋ। ଏହିସବୁ ଡକୁମେଣ୍ଟ ନିହାତି ଭାବରେ ଆବଶ୍ୟକ ପଡ଼ିଥାଏ। ତ ବନ୍ଧୁଗଣ, ଯଦି ଆପଣ ଆପଣଙ୍କ ଝିଅ ପାଇଁ ଏକ ସୁରକ୍ଷିତ ଏବଂ ନିଶ୍ଚିତ ଲାଭଜନକ ଯୋଜନା ଖୋଜୁଛନ୍ତି, ତେବେ ସୁକନ୍ୟା ସମୃଦ୍ଧି ଯୋଜନା ଠାରୁ ଭଲ ବିକଳ୍ପ ଆଉ କିଛି ନାହିଁ। ଆଜି ହିଁ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ଏହି ଖାତା ଖୋଲି ଦିଅନ୍ତୁ। ଏତିକିରେ ଆମର ଭିଡ଼ିଓ ଶେଷ ହେଉଛି ଏବଂ ଏହି ବାବଦରେ ଆପଣଙ୍କର ଯଦି କିଛି ଇନକ୍ୱାରି ରହିଛି, କିଛି ପ୍ରଶ୍ନ ରହିଛି, ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ। ଆମେ ତାର ସମାଧାନ ଆମ ଭିଡ଼ିଓ ମାଧ୍ୟମରେ ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଧନ୍ୟବାଦ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ପ୍ରକାର ଅପଡେଟ୍ ଆମ ଚ୍ୟାନେଲରୁ ପାଇପାରିବେ। ନମସ୍କାର।